ମୁଖ୍ୟତଃ ଇଭାକୁଏସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ପ୍ରଥମ ପ୍ରାଥମିକତା ଯେଉଁ ଥିଲା ସେଫ୍ଟି ଆଣ୍ଡ ସିକ୍ୟୁରିଟି ଅଫ୍ ଦି ପିପୁଲ୍ ୱିଲ୍ ବି ଗିଭିନ୍ ଦ ହାଏଷ୍ଟ ପ୍ରାୟୋରିଟି ଏଥିପାଇଁ ସବୁ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କାଲିଠାରୁ ହିଁ କରାଯାଉଛି। ଏ ଯାବତ୍ ପ୍ରାପ୍ତ ତଥ୍ୟ ଅନୁଯାୟୀ 25,425 ଲୋକଙ୍କୁ ଇଭାକୁଏଟେଡ଼ କରାଯାଇଛି। ଏଇଟା ଆମର ବର୍ତ୍ତମାନ ସୁଦ୍ଧା ଖବର 13 ଜିଲ୍ଲାରୁ ଆମ ପାଖରୁ ଖବର ଆସିଛି। ଆମେ 11 ଜିଲ୍ଲାର ଖବର ପାଇଯାଇଛୁ। 11 ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କୁ ଇଭାକୁଏଟେଡ଼ କରାଯାଇଛି ସେମାନଙ୍କ ସଂଖ୍ୟା ଏଇଟା 1030 ଫିଗରଟା 25,425। ଆଇଡେଣ୍ଟିଫାଇଡ଼୍ ସେଲ୍ଟର୍ ହାଉସ୍ ୟୁଜ୍ କରାଯାଇଛି 3001 ଏମାନଙ୍କ ପାଇଁ। ଏସବୁ ସେଲ୍ଟର୍ ହାଉସ୍ ଗୁଡ଼ିକ ୱେଲ୍ ଫର୍ନିସ୍, ଯେଉଁଠି ଡ୍ରିଙ୍କିଂ ୱାଟର୍, ଫ୍ରି କିଚେନ୍, ମେଡ଼ିକାଲ୍ ଫ୍ୟାସିଲିଟିଜ୍, ଫାଷ୍ଟ ଏଡ଼୍ ଫ୍ୟାସିଲିଟିଜ୍ ସବୁ ଦିଆଯାଇଛି ଏବଂ ଟାଇମ୍ ଟୁ ଟାଇମ୍ ମନିଟରିଂ କରାଯାଉଛି। ଯାହା ଜିଲ୍ଲାମାନଙ୍କ ପାଖରୁ ଖବର ଆସିଛି ସ୍ଥାନୀୟ ବିଡ଼ିଓ ଏବଂ ଲୋକାଲ୍ PRI ବଡ଼ିଜ୍ ସେମାନେ ଦେ ଆର୍ ୱେଲ୍ ସେନ୍ସିଟାଇଜ୍ଡ ଆଣ୍ଡ କୋପରେଟିଂ। ସେମାନେ ସମସ୍ତେ ଦୃଷ୍ଟି ରଖିଛନ୍ତି, ଯେମିତି ବୃଦ୍ଧ, ଛୋଟ ଶିଶୁ, ତାପରେ ମହିଳାମାନେ ଯେଉଁମାନେ ଭିନ୍ନକ୍ଷମ ସେମାନଙ୍କୁ ଯେମିତି ସ୍ପେଶିଆଲ୍ କେୟାର୍ ଦିଆଯିବ ସେଥିରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଏବଂ କୌଣସି ସ୍ଥାନରେ ଖାଦ୍ୟ, ପାନୀୟ ଏବଂ ପ୍ରାଥମିକ ଚିକିତ୍ସା ଆବଶ୍ୟକ ସ୍ଥଳେ ଯେମିତି ଅଭାବ ହେବ ନାହିଁ। ବର୍ତ୍ତମାନ ମଧ୍ୟ ଇଭାକୁଏସନ୍ ପ୍ରୋସେସ୍ ଇଜ୍ ଗୋଇଂ ଅନ୍। ଯାହା ପ୍ରାଥମିକ ପରିସଂଖ୍ୟାନରୁ ଜଣାପଡ଼ିଛି ପ୍ରାୟ 750,000 ଉର୍ଦ୍ଧ୍ୱ ପାଖାପାଖି 800,000 ଲୋକଙ୍କର ଇଭାକୁଏସନ୍ କରାଯିବାର ଆବଶ୍ୟକତା ପଡ଼ିପାରେ। କାରଣ ଲୋ ଲାଇନିଂ ଏରିଆ ଆଉ ଯେଉଁମାନେ କଚ୍ଚା ଘର ବା ଥାଚ୍ଡ ହାଉସ୍ ଚାଳ ଘରେ ରହୁଛନ୍ତି, ଭଲନରେବୁଲ ପକେଟ୍କୁ ଆଖି ଆଗରେ ରଖି ଜିଲ୍ଲାପାଳମାନେ ସେ ଦିଗରେ ପଦକ୍ଷେପ ନେଉଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ସିନିୟର IAS ଅଫିସର୍ସ ମାନେ ରହିକରି କ୍ଲୋଜ୍ଲି ମଧ୍ୟ ମନିଟର କରୁଛନ୍ତି ଆଉ ଏଠୁ SRC ଅଫିସରୁ ମଧ୍ୟ ମନିଟରିଂ ଚାଲିଛି। ଯାହା ଡିଟେଲ୍ସ ଫିଗର ମୋ ସହିତ ଆଉ ଯେଉଁ 2 ଅଛନ୍ତି ଆମର ସ୍ପୋକ୍ସମ୍ୟାନ୍, ସେ ଟାଇମ୍ ଟୁ ଟାଇମ୍ ଅପଡ଼େଟେଡ୍ ଫିଗର ସେମାନେ ଏବେ ଆପଣଙ୍କ ସହିତ ଇଣ୍ଟରାକ୍ଟ କରିବେ। ବର୍ତ୍ତମାନ ସଂଗ୍ରାମ ବାବୁ, ବର୍ତ୍ତମାନ ଆମର 12 ଭାରତୀୟ ପ୍ରଶାସନିକ ସେବାର ଅଧିକାରୀମାନଙ୍କୁ ବିଭିନ୍ନ ଜିଲ୍ଲାକୁ ପଠାଯାଇଛି ଏବଂ ତା ଛଡ଼ା ଓଡ଼ିଶା ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ, ଉପବିଭାଗ ଅଧିକାରୀଠୁ ଆରମ୍ଭ କରି ଅତିରିକ୍ତ ଶାସନ ସଚିବ ଯାଏଁ ପାଖାପାଖି 70 ଅଫିସରଙ୍କୁ ଆମର 9 ଜିଲ୍ଲାର ଦାୟିତ୍ୱ ଦିଆଯାଇଛି ଏବଂ ସେମାନଙ୍କୁ ପଠାଇ ସାରିଲାଣି। ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେ ଯେଉଁ ଅଧିକାରୀମାନେ ସେହି ଜିଲ୍ଲାକୁ ଯାଇଛନ୍ତି ତାଙ୍କୁ ତୁରନ୍ତ କାର୍ଯ୍ୟରେ ନିୟୋଜିତ କରିବା ପାଇଁ। ତେଣୁ ଆଜି ଆମେ ଭାବୁଛୁ ଯେ ଦିନ 1 ସୁଦ୍ଧା ସମସ୍ତ ଅଧିକାରୀମାନେ ବିଭିନ୍ନ ଜିଲ୍ଲାରେ 9 ଜିଲ୍ଲାରେ ପହଞ୍ଚିଯିବେ ଏବଂ ତାଙ୍କୁ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଦିଆଯିବ। ଏତଦ୍ ବ୍ୟତୀତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବର୍ତ୍ତମାନ ସମସ୍ତ ବିଭାଗର ଯେଉଁ ବିଭାଗ ଗୁଡ଼ିକ ତାଙ୍କର ନିଜର କ୍ଷେତ୍ରରେ ନିଜର ଅଧିକାରୀମାନଙ୍କ ସହିତ ପରିଚାଳନା କରୁଛନ୍ତି, ତାଙ୍କର ଗୋଟେ ବ୍ୟକ୍ତିଗତ ଭାବରେ ତାଙ୍କର ମଧ୍ୟ ବର୍ତ୍ତମାନ ସେ ବୈଠକ ନେଉଛନ୍ତି। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 2 ବେଳେ ମଧ୍ୟ ସମସ୍ତ ଜିଲ୍ଲାପାଳମାନଙ୍କର ଗୋଟେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ତାଙ୍କଠୁ ଗ୍ରାଉଣ୍ଡ ରିପୋର୍ଟଟା ଯେମିତି ଆସିବ ତା ମଧ୍ୟ ନିଜେ ଅବଗତ ହେବେ। ପ୍ରଥମ ପ୍ରାଥମିକତା ରହୁଛି ଆମର 0 କାଜୁଆଲିଟି ଏବଂ ଯେଉଁ କଚ୍ଚା ଘରଗୁଡ଼ିକ ଅଛି ସେଇ କଚ୍ଚା ଘରଗୁଡ଼ିକୁ ଥିବା ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ହେଉଛି ପ୍ରଥମ ଦାୟିତ୍ୱ। ତେଣୁ ଆମେ ଭାବୁଛୁ ଯେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଆଉ ଯେଉଁ ଅଧିକାରୀମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସେଇ ଜିଲ୍ଲାମାନଙ୍କୁ ପଠାଯାଇଛି, ଆମେ ଭାବୁଛୁ ଯେ ସନ୍ଧ୍ୟା ସୁଦ୍ଧା ପ୍ରାୟ ସମସ୍ତ ଲୋକ ଯେଉଁ ଆମର 800,000 ରହିଛି ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ସନ୍ଧ୍ୟାବେଳ ଭିତରେ ସେଇଟା ଆମେ ହାସଲ କରିବୁ ସେ ଫିଗର।